ଆଜି ଆମେ ଯାଇଥିଲୁ ସାଙ୍ଗ ଘରକୁ ଫିଷ୍ଟ ଖାଇବା ପାଇଁ। ଆଜି ସମସ୍ତେ ସାଙ୍ଗ ଆସିଛନ୍ତି ସାଙ୍ଗ ଘରକୁ ଫିଷ୍ଟ ଖାଇବା ପାଇଁ। ଆସି ଏଠି ବସେଇ ଦେଇଛନ୍ତି ତାଙ୍କର ମିଟିଂ। ଆପଣମାନେ ଦେଖିପାରୁଥିବେ କେମିତି ସମସ୍ତେ ବସି ଯିଏ ଯାହାର କଥା କହିବାରେ ବ୍ୟସ୍ତ ଅଛନ୍ତି। ଆମେ ଆସି ଆସି ବସିଗଲୁଣି ଖାଇବା ପାଇଁ। ସମସ୍ତେ ବସିକି ଖାଉଛନ୍ତି, ଦେଖିପାରୁଥିବେ। ମୁଁ ତ ବହୁତ ଖାଉଛି। ଆମର ଚୁଇଁ ଭିଡ଼ିଓ କରୁଛନ୍ତି। ଏଇ ଆମ ହିରୋଇନ୍, ଯିଏ ହେଉଛି ଭିଡ଼ିଓ କରୁଛନ୍ତି। ଆମେ କିନ୍ତୁ ଖାଇବାରେ ବ୍ୟସ୍ତ। କାଲି ହେଲୋ ହାଇ କରିବି। ମାଉସୀ, ଏ ମାଉସୀ। ତାକୁ ଦିଅନି, ସେ ଖାଇନି ନା, ଖାଇନି ଦିଇନି। ତାପରେ ଆମେ ଆଜି ଯାଉଛୁ ମେଳା ବୁଲିବା ପାଇଁ ସନ୍ଧ୍ୟାରେ, କାହିଁକି ନା ଆମର ସେଠି ପାଖରେ ଅଛି ଆଜି ରାବଣ ପୋଡ଼ି। ସେଥିପାଇଁ ଆମେ ଯାଉଛୁ ମେଳା ବୁଲିବା ପାଇଁ, ମୋ ଭଉଣୀ, ବାପା ଆଉ ମୁଁ। ମୁଁ ତ ମେଳା ଦେଖିବା ପାଇଁ ଏତେ ଏକ୍ସାଇଟେଡ୍ ଯେ ଆଗରେ ଯାଉଛି, ମୋ ଭଉଣୀ ପଛରେ ଭିଡ଼ିଓ କରୁଛି। ଦେଖିପାରୁଥିବେ ଏଠି କେତେ ଭିଡ଼। ଏଠି ଏତେ ଭିଡ଼ ଯେ ଯିବା ବହୁତ କଷ୍ଟ। ବାପାଙ୍କୁ ମେଳାରେ ପୁଣି କେଉଁ ଜିନିଷ ପସନ୍ଦ ଆସିଲା, ଆପଣମାନେ ଦେଖନ୍ତୁ। ମେଳାରୁ ସେ ଜିନିଷଟାକୁ କିଣି ଆମେ ସେ ଦୋକାନରେ ରଖି ପୁଣି ବୁଲିବାକୁ ଲାଗିଲୁ। ଏଠି ଚାଲିଛି ଖେଳ, କବାଡ଼ି ଖେଳ। ମୋତେ କିନ୍ତୁ ଏଠି କିଛି ବି ଦେଖାଯାଉନାହିଁ। ଏତେ ଲୋକ ଯେ ଏଠି ଦେଖି, ଏତେ ଭିଡ଼ ଯେ ଆମେ ବାପା ଆଉ ମୁଁ ଅଲଗା ହେଇଯାଇଛୁ। ଆମେ ବାପାଙ୍କୁ ଖୋଜୁଛୁ କିନ୍ତୁ ପାଉନୁ ମେଳା ଭିତରେ। ତା ପଛରେ ଏଠି ଏତେ ସୁନ୍ଦର ସୁନ୍ଦର ଇୟରିଂ ଅଛି, ଇଚ୍ଛା ହେଉଛି ସବୁଗୁଡ଼ା ନେଇଯିବା ପାଇଁ। କିନ୍ତୁ ଯେହେତୁ ବାପା ନାହାନ୍ତି ମୋ ପାଖରେ, ସେଥିପାଇଁ ଆମେ ବାପାଙ୍କୁ ଖୋଜିବାକୁ ପ୍ରଥମେ ଲାଗିଗଲୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଆଉ ଜିନିଷ କମ୍, ଲୋକ ବେଶୀ ଦେଖାଯାଉଛନ୍ତି। ଏତେ ଲୋକ ଯେ ଏଠିରେ ମାନେ ମୋତେ ଲାଗୁଛି ଯେମିତି ହଜିଯିବି ମୁଁ। ତାପରେ ଆମେ ମଣ୍ଡପ ପାଖକୁ ଆସିଗଲୁ। ମା ଦୁର୍ଗାଙ୍କର ମଣ୍ଡପ ପାଖକୁ ଆସି ଠାକୁର ଦେଖିଲୁ। ତାପରେ ଆମେ ଖାଇବା ଦୋକାନ ଆଡ଼କୁ ଗଲୁ। ହେ ଭଗବାନ, କେତେ ସୁନ୍ଦର ସୁନ୍ଦର ମିଠା! ଏତେ ମିଠା ଦେଖି ତ ମୋ ଲାଳ ଗଡ଼ି ପଡ଼ୁଥିଲା। ତାପରେ ଆମେ ମେଳାରେ ବହୁତ ବୁଲିଲୁ। ମେଳା ବୁଲି ସାରିଲା ପରେ ଆମେ ରାବଣ ପୋଡ଼ି ଦେଖିବାକୁ ପଡ଼ିଆକୁ ଗଲୁ। ମେଳାରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଏତେ ଲୋକ ତ ମୁଁ ହେଉଛି ମୋ ଜୀବନରେ କେବେ ଦେଖିନି। ତାପରେ ଆମେ ରାବଣ ପୋଡ଼ି ଦେଖିବାକୁ ଆସିଲୁ। ରାବଣ ପୋଡ଼ି ଆରମ୍ଭ ହେଲା। ଆପଣମାନେ ଦେଖିପାରୁଥିବେ, ମୋତେ ବାଣରୁ ବହୁତ ଡର ଲାଗେ, କିନ୍ତୁ ତଥାପି ମୁଁ ଦେଖୁଛି ଠିଆ ହେଇକି। ମୋ ଭଉଣୀ ମୋତେ ଚିଡ଼ଉଛି ଯେ ତୁ ଏତେ ବଡ଼ ଛୁଆ ହେଇକି ବାଣକୁ କେମିତି ଡରୁଛୁ? ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।